ଆମ ପୃଥିବୀର ଦୃଶ୍ୟ ଦେଖିବାକୁ କେତେ ସୁନ୍ଦର। ପରମେଶ୍ୱର ପୃଥିବୀକୁ ଏତେ ସୁନ୍ଦର କାହିଁକି ସୃଷ୍ଟି କଲେ? ଅନ୍ତରୀକ୍ଷ ଠାରୁ ମଧ୍ୟ ଏହା ବହୁତ ଖାସ୍ ଓ ଚମତ୍କାର ଦିଶେ। ସେ ପୃଥିବୀର ଅଧିକାଂଶ ଭାଗକୁ ପାଣିରେ ଢାଙ୍କିଛନ୍ତି। ଈଶ୍ୱର ପୃଥିବୀକୁ ସୂର୍ଯ୍ୟଠାରୁ ସଠିକ୍ ଦୂରତାରେ ରଖିଛନ୍ତି ଆଉ ପୃଥିବୀର ସଠିକ୍ ବେଗ ନିର୍ଦ୍ଧାରଣ କରିଛନ୍ତି। ପୃଥିବୀ ଗୋଟିଏ କୋଣରେ ଢଳି ରହିବା ପାଇଁ ସେ ଚନ୍ଦ୍ରକୁ ଦେଇଛନ୍ତି, ଫଳରେ ଭିନ୍ନ ଭିନ୍ନ ଋତୁ ହୁଏ। ତା ଛଡ଼ା ସେ ଭିନ୍ନ ଭିନ୍ନ ପ୍ରଜାତିର ଜୀବଜନ୍ତୁ ସୃଷ୍ଟି କରିଛନ୍ତି, ଯାହା ଦେଖି ଆମେ ଚକିତ ହୋଇଯାଉ। ଈଶ୍ୱର ପୃଥିବୀକୁ ଏତେ ଭାବିଚିନ୍ତି ଆଉ ଏତେ ସୁନ୍ଦର କାହିଁକି ସୃଷ୍ଟି କରିଛନ୍ତି? କାରଣ ସେ ଚାହୁଁଥିଲେ ପ୍ରଥମ ପୁରୁଷ ସ୍ତ୍ରୀ ଆଦମ ଓ ହବା ଏକ ସୁନ୍ଦର ଜାଗାରେ ରହନ୍ତୁ। ସେ ଚାହୁଁଥିଲେ ସେମାନେ ତାହାଙ୍କ ଆଜ୍ଞା ମାନନ୍ତୁ, ଚିରକାଳ ଜୀବିତ ରହନ୍ତୁ ଆଉ ନିଜ ପିଲାଙ୍କ ସହ ସାରା ପୃଥିବୀକୁ ଏକ ସୁନ୍ଦର ଉଦ୍ୟାନ କରନ୍ତୁ। ଏଇ ଉଦ୍ଦେଶ୍ୟରେ ହିଁ ଈଶ୍ୱର ପୃଥିବୀକୁ ସୃଷ୍ଟି କରିଥିଲେ। କିନ୍ତୁ ଆଜି ପୃଥିବୀ କାହିଁକି ଏକ ସୁନ୍ଦର ଉଦ୍ୟାନ ବା ପାରଦେଶ ନୁହେଁ? କାରଣ ଆଦମ ଓ ହବା ଈଶ୍ୱରଙ୍କ ଆଜ୍ଞା ମାନିଲେ ନାହିଁ। ଫଳରେ ସେମାନେ ଧୀରେ ଧୀରେ ବୁଢ଼ା ବୁଢ଼ୀ ହୋଇ ମରିଗଲେ। ପୃଥିବୀ ଆଉ ପାରଦେଶ ହୋଇପାରିଲା ନାହିଁ। ତ ଏହାର ଅର୍ଥ କ'ଣ ପୃଥିବୀ ପାଇଁ ଈଶ୍ୱରଙ୍କ ଉଦ୍ଦେଶ୍ୟ ବଦଳିଗଲା? ଧରନ୍ତୁ, ଜଣେ ପିତା ନିଜ ପୁଅ ପାଇଁ ଏକ ସୁନ୍ଦର ଘରଟିଏ ତିଆରି କରନ୍ତି। ସେ ଘରଟିକୁ ନିଜ ପୁଅକୁ ଦିଅନ୍ତି, କିନ୍ତୁ ପୁଅ ଏହି ଉପହାର ପ୍ରତି କୃତଜ୍ଞତା ଦେଖାଏ ନାହିଁ। ସେ ଘରର ଯତ୍ନ ନିଏ ନାହିଁ ଆଉ ଘରର ଅବସ୍ଥା ଖରାପ ହୋଇଯାଏ। ଏବେ ପିତା କ'ଣ କରିବେ? କ'ଣ ସେ ଘରକୁ ଭାଙ୍ଗିଦେବେ? ନିଜ ସବୁ ପରିଶ୍ରମକୁ ମାଟିରେ ମିଶିବାକୁ ଦେବେ? ନା, ସେ ଧୈର୍ଯ୍ୟ ଧରିବେ। ଘରଟିକୁ ପରିବାରର ଆଉ କାହାରିକୁ ଦେବେ, ଯିଏ ତାର ଯତ୍ନ ନେବ। ଠିକ୍ ସେହିପରି, ଯଦିଓ ଆଦମ ଈଶ୍ୱରଙ୍କ ଉପହାରକୁ ଅସ୍ୱୀକାର କଲା, ବାଇବଲ କହେ ଯେ ପୃଥିବୀ ପାଇଁ ଈଶ୍ୱରଙ୍କ ଉଦ୍ଦେଶ୍ୟ ବଦଳି ନାହିଁ। ତାହାଙ୍କ ଉଦ୍ଦେଶ୍ୟ ଆଜି ବି ସେଇଆ। ଆଦମକୁ ଦେଇଥିବା ଉପହାର ବା ପାରଦିଶ ଏବେ ସେ ଆପଣଙ୍କୁ ଦେବାକୁ ଚାହାନ୍ତି, ଯେଉଁଠି ଆପଣ ଖୁସିରେ ଜିଇବେ ଚିରକାଳ ପାଇଁ। ଆପଣ ଭାବିପାରନ୍ତି, ଏ ପୃଥିବୀ ପୁଣି ପାରଦେଶ କିପରି ହେବ? ସେଠାରେ କେଉଁମାନେ ରହିବେ? ଏ ପ୍ରଶ୍ନଗୁଡ଼ିକର ଉତ୍ତର ପରମେଶ୍ୱରଙ୍କ ତରଫରୁ ଖୁସିର ଖବର ନାମକ ପୁସ୍ତିକାର ପାଠ 5ରେ ଅଛି, ଯାହା jw.orgରୁ ଡାଉନଲୋଡ୍ କରିପାରିବେ। ଜିହୋବାଙ୍କ ସାକ୍ଷୀ ବାଇବଲରୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାରେ ଖୁସି ହେବେ। ବାଇବଲ ଅଧ୍ୟୟନ କରିବା ପାଇଁ ଅନଲାଇନ୍ ଅନୁରୋଧ କରନ୍ତୁ। ଆପଣଙ୍କ ସମୟ ଓ ଠିକଣା ମୁତାବକ ଜିହୋବାଙ୍କ ସାକ୍ଷୀ ଆପଣଙ୍କୁ ନିଶ୍ଚୟ ଭେଟିବେ।